ରାଜ୍ୟ ସରକାର ବିଶେଷ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ଯାହାଙ୍କୁ ବିଜୁ ଜନତା ଦଳର ହର୍ତ୍ତାକର୍ତ୍ତା ଦୈବ ବିଧାତା ହିସାବରେ ଏବେ ପ୍ରୋଜେକ୍ଟ କରାଯାଉଛି, ଏମାନେ ସବୁବେଳେ ଗୋଟେ ପ୍ରଚାର କରୁଛନ୍ତି ଯେ ଏମାନେ ଓଡ଼ିଶାକୁ ଏତେ ବିକଶିତ କରିଦେଇଛନ୍ତି ଯେ ଓଡ଼ିଶା ଏବେ ପୁଞ୍ଜିନିବେଶର ହବ୍ ହୋଇଛି, ବିଦେଶୀ କମ୍ପାନୀମାନେ ଏଠି ପୁଞ୍ଜିନିବେଶ କରିବା ପାଇଁ ବାଡ଼ିଆବାଡ଼ି ହେଉଛନ୍ତି, ଓଡ଼ିଶା ବିକାଶର 1 ନମ୍ବର ମଡ଼େଲ ହୋଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଆଜିର ଖବରକାଗଜ ଇଏ ଇଣ୍ଡିଆନ୍ ଏକ୍ସପ୍ରେସରେ ଯାହା ବାହାରିଛି, ଓଡ଼ିଶା ରାଙ୍କସ୍ ଲୋଏଷ୍ଟ ଇନ୍ ଇନ୍ଫ୍ଲୋ ଅଫ୍ FDI ଇନ୍ ଲାଷ୍ଟ 5 ଇୟର୍ସ। ଗତ 5 ବର୍ଷ ଭିତରେ ଦେଶକୁ ଆସିଥିବା ପୁଞ୍ଜିନିବେଶରେ, ବିଦେଶୀ ପୁଞ୍ଜିନିବେଶରେ ଓଡ଼ିଶା ସବୁଠୁ ତଳେ ଅଛି, ଓଡ଼ିଶାକୁ ସବୁଠୁ କମ୍ ପୁଞ୍ଜିନିବେଶ ଆସିଛି। ଅର୍ଥାତ୍ 5 ବର୍ଷ ଭିତରେ ମାତ୍ର 1378 କୋଟି ଟଙ୍କା ଆସିଛି। ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ, ଯେବେଠୁ ମେକ୍ ଇନ୍ ଓଡ଼ିଶା ହେଲା 2016 ମସିହାରେ, ସେବେଠୁ ରାଜ୍ୟ ସରକାର କହୁଛନ୍ତି ବିଦେଶୀ କମ୍ପାନୀମାନଙ୍କ ସାଙ୍ଗରେ 16 ଲକ୍ଷ କୋଟି ଟଙ୍କାର MOU ସରକାର ସାଇନ୍ କରିଛନ୍ତି, ଯାହା ପ୍ରମାଣିତ ହେଲା ଯେ ସମ୍ପୂର୍ଣ୍ଣ ମିଛ ବୋଲି। କେବଳ 1378 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି ଏବଂ ଚଳିତ ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ମାତ୍ର 48 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି। ତେଣୁ ଇଏ ଜଣାପଡ଼ୁଛି କେତେ ବଡ଼ ମିଛ, କେତେ ବଡ଼ ଭ୍ରମରେ ଏମାନେ ଓଡ଼ିଶାବାସୀଙ୍କୁ ରଖିଛନ୍ତି। ଅପରପକ୍ଷରେ ଇନ୍ଭେଷ୍ଟମେଣ୍ଟ ନାଁରେ ଦେଶର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା, ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଭେଟିବା, ଆଉ ମିଛ ପୁଞ୍ଜିନିବେଶର ମିଛ କଥା ଆସିକି ଓଡ଼ିଶାରେ କହିବା, ଏବଂ ଦୁବାଇ, ରୋମ୍, ଲଣ୍ଡନ, ବ୍ୟାଙ୍କକ୍, ଜାପାନ ଭଳି ଜାଗାକୁ ଯିବା, ସେଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଛନ୍ତି ବୋଲି କହିବା, ଟିକସଦାତାଙ୍କ ପଇସାରେ ବିଦେଶ ଭ୍ରମଣ କରିବା ଏବଂ ଓଡ଼ିଶାକୁ ଆସିକିରି ବହୁତ ପୁଞ୍ଜିନିବେଶ ହୋଇଗଲା ବୋଲି ଡିଣ୍ଡିମ ପିଟିବା। ଜାପାନରୁ ଫେରିଲା ପରେ ଏମାନେ କହିଥିଲେ ଯେ 90,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି ଏବଂ 28,000 ଯୁବକଙ୍କୁ ଏଥିରେ ନିଯୁକ୍ତି ମିଳିବ। ଏବେ ଯାଏଁକେ ନା ଟଙ୍କାଟେ ପୁଞ୍ଜିନିବେଶର ଆମେ କିଛି ସନ୍ଧାନ ପାଇଲୁ, ନା ଜଣେ ଯୁବକ କେଉଁଠି ନିଯୁକ୍ତି ପାଇପାରିଲା। ତାହେଲେ ଇଏ ବିଦେଶ ଭ୍ରମଣ କେଉଁଥିପାଇଁ? ନିଜ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥିଙ୍କୁ ନେଇ ଟିକସଦାତାଙ୍କ ପଇସାରେ ଯାଇକି ବିଦେଶ ବୁଲିବା। ଏଥିରେ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ବାବୁ ଥିଲେ, ତାଙ୍କ ପସନ୍ଦର କିଛି IAS ଅଫିସର ଥିଲେ, ତାଙ୍କ ପସନ୍ଦର କିଛି ବ୍ୟବସାୟୀ ଥିଲେ ଏବଂ ତାଙ୍କର ମସାଜ ଥେରାପିଷ୍ଟ ଥିଲେ। ଏମାନଙ୍କୁ ନେଇକିରି ବିଦେଶ ବୁଲେଇ, ବିଦେଶ ଭ୍ରମଣ କରିକି, ଯାହା କୁହନ୍ତି ଫ୍ୟାମିଲି ଭେକେସନ୍ କରିକିରି ଏମାନେ ଆସିଛନ୍ତି, ପୁଞ୍ଜିନିବେଶ ଶୂନ, ଆଉ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଛନ୍ତି। ସେଲିବ୍ରିଟିମାନଙ୍କୁ, ଅନ୍ୟାନ୍ୟ ବଡ଼ ବଡ଼ ଇନ୍ଫ୍ଲୁଏନ୍ସରମାନଙ୍କୁ ଅନେକ ସମୟରେ ପଇସା ଦେଇକିରି, ଆଡ଼ଭର୍ଟାଇଜମେଣ୍ଟ କରେଇକିରି, ତାଙ୍କ ମୁହଁରୁ ଓଡ଼ିଶା 1 ନମ୍ବର, ଓଡ଼ିଶାର ବିକାଶ 1 ନମ୍ବର, ନବୀନ ବାବୁ ବିକାଶ ପୁରୁଷ, 5T ମଡ଼େଲ ଗୋଟେ ବିକାଶର ମଡ଼େଲ, ଏଭଳି ଅନେକ ମିଛ ପ୍ରଚାର ଏ ସରକାର ଏବଂ ଏମାନେ କରିଛନ୍ତି। ଆଉ ଯାହା ଗ୍ରାଉଣ୍ଡ ରିଆଲିଟି, ଏଠି ପୁଞ୍ଜିନିବେଶ କମ୍ ହୋଇଛି, ଏଠି ରୋଜଗାରର କିଛି ପନ୍ଥା ବାହାରି ନାହିଁ, କୌଣସି ବାହାର କମ୍ପାନୀ ଆସିକରି ଏଠି ଗୋଟେ କେଉଁଠୁ ବଡ଼ ଫ୍ୟାକ୍ଟ୍ରି କରିବା, ପାୱାର ପ୍ଲାଣ୍ଟ କରିବା, ଷ୍ଟିଲ୍ ପ୍ଲାଣ୍ଟ କରିବା ବା ଅନ୍ୟ କ'ଣ ବଡ଼ ଧରଣର ଏଠି କରିବାର କୌଣସି ସୁରାଗ ମଧ୍ୟ ଆଜି ଯାଏଁକେ ମିଳିନାହିଁ। ଏବଂ ଯାହା ଖବରକାଗଜ କହୁଛି, ଏଠି ପୁଞ୍ଜିନିବେଶରେ ଓଡ଼ିଶା ସବୁଠୁ ତଳେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।